ଅନିଲ ବାବୁ କହୁଥିଲେ? କହୁଛି, କିଏ କହୁଥିଲେ? ମୁଁ କୁଲଦୀପ ଚନ୍ଦ କହୁଥିଲି। ଆପଣଙ୍କୁ ଥରେ କଲ୍ କରିଥିଲି, ଆପଣ କହିଲେ ରାତିରେ କଥା ହେବା ପାଇଁ କି। ଆପଣ ପୋଷ୍ଟ କରୁଛନ୍ତି, ଆଜ୍ଞା ମୁଁ କହିଲି ଆପଣ ଯୋଉ ସବୁ ପୋଷ୍ଟ କରୁନାହାନ୍ତି କି ହଁ କଣ ଫେସବୁକ ରେ? କଣ ହେଇଛି? ନାଇଁ ସବୁବେଳେ ମୁଁ ମାନୁଛି ଏବେ ବି ଅଛି, ଜାତି ପ୍ରଥା ହେରିକା ଅଛି, ଠିକ ଅଛି, କିନ୍ତୁ କେବେ ତ ଆପଣଙ୍କ ପୋଷ୍ଟ ରେ ଗୋଟେ ମୁସଲମାନଙ୍କ ବିରୁଦ୍ଧରେ କେବେ ନାହିଁ। ତାଙ୍କ ଭିତରେ କଣ ସମାନତା, ମାନେ ଆମ୍ବେଦକରଙ୍କ ଭାବନା ତାଙ୍କ ଭିତରେ ନାହିଁ, ସବୁ ସମାନରେ ଚାଲିଛି। ଆପଣ କରୁନାହାନ୍ତି ମୁସଲମାନ ବିରୁଦ୍ଧରେ? ଆଜ୍ଞା ଆପଣ କରୁନାହାନ୍ତି ମୁସଲମାନ ବିରୁଦ୍ଧରେ? କି ଆପଣଙ୍କୁ ମୋର ନାଇଁ ନାଇଁ, ଆପଣ ଯଦି ଆମ୍ବେଦକରଙ୍କର ଭାବନାରେ ଚଲଉଛନ୍ତି ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ ନା। କାହାକୁ ସମାନ ଭାବରେ ଦେଖିବି? ଆଜ୍ଞା କାହାକୁ ସମାନ ଭାବରେ ଦେଖିବି? ନାଇଁ ଆପଣଙ୍କର ସବୁବେଳେ ଯୋଉ ପୋଷ୍ଟ ଆସୁଛି ସବୁ ସବୁ ହିନ୍ଦୁ ବିରୋଧରେ ଆସୁଛି। ହିନ୍ଦୁ କେବଳ ଅବିକା ଆପଣଙ୍କର ହିନ୍ଦୁ ବିରୁଦ୍ଧରେ କୋଉଟା ବିରୁଦ୍ଧରେ ଲେଖିବି? ଆପଣଙ୍କର ଏବେ ଯୋଉ ପୋଷ୍ଟ ଗୋଟେ ସେୟାର କରିଛନ୍ତି ଯେ ଆମ୍ବେଦକରଙ୍କ ବିଚାରଧାରାରେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଧର୍ମ, ହିନ୍ଦୁ ଭାବନା ମାନେ ଯେକୌଣସି କିମତରେ ବନ୍ଦ କରିବା ଦରକାର, ଇଏ କୋଉ ଧାରଣା ଉପରେ ଆପଣ ପୋଷ୍ଟ କରୁଛନ୍ତି? କଣ ସେଟା ବୁଝିଲେ? କଣ ସେ ଯୋଉଟା ଯୋଉ ଆମର ଲକ୍ଷ୍ମଣ ଯାଦବ ଯୋଉଟା କହିଛନ୍ତି ସେଟା କଣ ଆପଣ ଆଜ୍ଞା ବୁଝିଲେ? ସେଠୁ କଣ ବୁଝିଲେ? ବୁଝିଲି ଏଇଆ ଯେ ଯେକୌଣସି କିମତରେ ହିନ୍ଦୁକୁ ଅଟକାଯାଉ, ହିନ୍ଦୁ ରାଷ୍ଟ୍ର ଠାରୁ ଆରମ୍ଭ କରି ଯାହାବି। ଭାରତ ହିନ୍ଦୁ ରାଷ୍ଟ୍ର ହବା ଉଚିତ ବୋଲି ଆପଣ କହୁଛନ୍ତି? ନାଇଁ ନାଇଁ, ମୋ କହିବା କଥା ସେଇଟା। ଆପଣ ସେ ପୋଷ୍ଟଟା ହଉଛି ହିନ୍ଦୁ ରାଷ୍ଟ୍ର ଯୋଉମାନେ ବନେଇବା ପାଇଁ ଚାହୁଁଛନ୍ତି ସେଇ ସୋଚ ବିରୁଦ୍ଧରେ ସେ ପୋଷ୍ଟଟା ଥିଲା। ସେ ତାଙ୍କର ଯୋଉ ସ୍ପିଚ ଟା ଥିଲା ସେଟା ହିନ୍ଦୁ ରାଷ୍ଟ୍ର ଏଗେନଷ୍ଟ ଥିଲା। ଆପଣ ହିନ୍ଦୁ ରାଷ୍ଟ୍ର ସମର୍ଥକ କି? ହଁ, ମୁଁ ସମର୍ଥନ କାହିଁ କରିବିନି। ଆପଣ ହିନ୍ଦୁ ରାଷ୍ଟ୍ର ସମର୍ଥକ ତ? ହଁ। ତାହେଲେ ଆପଣ ଦେଶ ବିରୋଧୀ। ନାଇଁ, ଯଦି ଆପଣ ହିନ୍ଦୁ ରାଷ୍ଟ୍ର ସମର୍ଥନ କରୁଛନ୍ତି ତାହେଲେ ଆପଣ ଦେଶ ବିରୋଧୀ। ହଁ, ଦେଶ ବିରୋଧୀ କଣ ପାଇଁ ମତେ ଟିକେ ବୁଝେଇ ଦଉନାହାନ୍ତି। ଯେହେତୁ ଭାରତୀୟ ସମ୍ବିଧାନ ଭାରତକୁ ଏକ ସିକୁଲାର ନେସନ ରେ ପ୍ରତିପାଦିତ କରିଛି। ଭାରତ ବର୍ଷରେ ଧାରା 14 କହିଲା ଇକ୍ୱାଲିଟି ଫର ଲ, ଆଇନ ସଙ୍ଗରେ ସମାନ ସମାନ। 15 କହିଲା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭିତରେ କାହା ସହିତ ଭେଦଭାବ କରାଯାଇ ପାରିବ ନାହିଁ। ଆପଣ ହିନ୍ଦୁ ରାଷ୍ଟ୍ର କରିବା ପାଇଁ କିଏ? ଆପଣ ହିନ୍ଦୁ ରାଷ୍ଟ୍ରପତି କିଏ? ଯଦି ଆପଣ ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣ ବିଚାରଧାରା ହଉଛି ଆପଣଙ୍କର ହଉଛି ସମ୍ବିଧାନ ବିରୋଧୀ ବିଚାରଧାରା, ଯୋଉଟା ଭାରତ ଦେଖନ୍ତୁ ଭାରତ ହଉଛି ଏକମାତ୍ର ରାଷ୍ଟ୍ର ଯିଏକି ସର୍ବ ଧର୍ମ ସର୍ବସମ୍ପନ୍ନ ରାଷ୍ଟ୍ରରେ ପ୍ରତିବାଦ କରୁଛି ଭାରତ ବର୍ଷକୁ। ଆପଣ ଭାରତର ବିଚାରଧାରା ଅଖଣ୍ଡତା, ଭାରତର ଯୋଉ ଫେଡେରାଲ ସିଷ୍ଟମ ଅଛି ତା ବିରୋଧୀ ଆପଣ ଯଦି ହିନ୍ଦୁ ରାଷ୍ଟ୍ର ସମର୍ଥନ କରୁଛନ୍ତି। ତେଣୁ ଆପଣ ଜଣେ ଭାରତ ବିରୋଧୀ ଲୋକ, ତେଣୁ ଆପଣ ଭାରତ ବିରୋଧୀ ଲୋକ, ଆପଣ ହିନ୍ଦୁ କଥା କାଇଁ ଉଠୁଛନ୍ତି? ଆପଣ ନିଜେ କୁହନ୍ତୁ ଆପଣ ଭାରତ ବିରୋଧୀ। ଆପଣ ହଉ ଠିକ ଅଛି, ଭାରତ ବିରୋଧୀ। ଓକେ, ଭାରତ ବିରୋଧୀ ମାନେ ଭାରତର ଦେଶର ସମ୍ବିଧାନ ବିରୋଧୀ ମାନଙ୍କୁ ବିରୁଦ୍ଧରେ ରାଇଟ ଟୁ ଇନସଲ୍ଟ ଆକ୍ଟ ଯୋଉଟା ଅଛି, ସମ୍ବିଧାନ ବିରୋଧରେ ଇନସଲ୍ଟ ଆକ୍ଟ ଯୋଉଟା ଅଛି, ଆପଣ ପଢିନନ୍ତୁ ଗୁଗୁଲ ରେ। ସେଟା ସମ୍ପ୍ରଦାୟ କରୁଛି ଭାରତୀୟ ସମ୍ବିଧାନକୁ ଯୋଉମାନେ ବିରୋଧ କରନ୍ତି ସେମାନେ ସବୁ ସମ୍ବିଧାନ ବିରୋଧୀ। ହଉ ଠିକ ଅଛି, ମୁଁ ସମ୍ବିଧାନ ବିରୋଧୀ ହେଇପାରେ, ମୋ କହିବା କଥା ଟିକେ ଆପଣ ଶୁଣିବେ। ଆପଣ ହେଇପାରନ୍ତୁ, ଗୋଟେ ଛୋଟିଆ କଥା ହଉଛନ୍ତି ସମ୍ବିଧାନକୁ ବିରୋଧ କରିବେ, ଆପଣ ନିଜକୁ ଛୋଟ କଥା ଠିକ ଅଛି। ନାଇଁ ଶୁଣନ୍ତୁ, ଆପଣ ସମ୍ବିଧାନକୁ ବିରୋଧ କରିବେ, ଆପଣ ଭାବିବେ ଏଇଟା ଛୋଟ କଥା। ଏଇଟା ନାଇଁ ସମ୍ବିଧାନ ବିରୋଧୀ। ଆଜ୍ଞା ଶୁଣନ୍ତୁ, ସେଇ ସମ୍ବିଧାନ ଆମରି ସମ୍ବିଧାନରେ ଆମକୁ ଦଉଛି, ଆମକୁ ଅଲଗା ଆଉ ମୁସଲମାନଙ୍କର କେସ୍ ଅଲଗା। କାହିଁକି? ଆମେ ତ ସେଇ ଇଣ୍ଡିଆରେ ରହୁଛେ, ସେଇ ଆମେ ଇଣ୍ଡିଆନ। ଆପଣ କୋଉ ଜାତି? ଆପଣଙ୍କର ଆପଣ ଜାତିଟା କଣ? ଆମେ ଯଦି ଭାରତୀୟ, ଜାତିଟା କୁହନ୍ତୁ ମତେ, ଆପଣ ଜାତିଟା କୁହନ୍ତୁ। ମୋର ତ ନର୍ମାଲ ଜେନେରାଲ। ଜାତି କଣ ଆପଣଙ୍କର? ନର୍ମାଲ କୁହନ୍ତୁ, ଜାତି କଣ ଆପଣଙ୍କର? ଜାତି ଆମର ଇଏ ଖଣ୍ଡାୟତ। ଆପଣ ଖଣ୍ଡାୟତ ଜାତି? ଆପଣଙ୍କର ଜମିପଟା ଦେଖିଛନ୍ତି? ହଁ, ଜମିପଟାରେ ଲେଖା ହେଇଛି ଖଣ୍ଡାୟତ ଲେଖା ହେଇଛି? ଖଣ୍ଡାୟତ ଲେଖା ହେଇଛି। ଖଣ୍ଡାୟତ ଲେଖା ହେଇଛି। ଖଣ୍ଡାୟତ ମାନେ କୋଉ ବର୍ଣ୍ଣର? ଆପଣ ହିନ୍ଦୁ ଧର୍ମ ବ୍ୟବସ୍ଥାରେ କୋଉ ବର୍ଣ୍ଣରେ ଯାଉଛନ୍ତି? ଆପଣ ମାନେ ଖଣ୍ଡାୟତ ମାନେ କୋଉ ବର୍ଣ୍ଣ? ହିନ୍ଦୁ ରାଷ୍ଟ୍ର ବନେଇବା କଥା କହୁଛନ୍ତି ନା? ହିନ୍ଦୁ ରାଷ୍ଟ୍ରରେ ଆପଣ ଯୋଉ ବର୍ଣ୍ଣ, ହିନ୍ଦୁ ମାନଙ୍କର ଗୋଟେ ବର୍ଣ୍ଣ ବ୍ୟବସ୍ଥା ଅଛି, ସେଇ ବର୍ଣ୍ଣରେ ଆପଣ କୋଉ ବର୍ଣ୍ଣରେ ଯାଉଛନ୍ତି? କୋଉ ବର୍ଣ୍ଣ ଯାଉଛି ମାନେ ମୁଁ ତ ଜାଣିନି କୋଉ ବର୍ଣ୍ଣ। ଆପଣ ଏବେ ହିନ୍ଦୁ ରାଷ୍ଟ୍ର ସମର୍ଥନ କରୁଛନ୍ତି କହୁଛନ୍ତି, ଆପଣ ହିନ୍ଦୁ ଧର୍ମ ଉପରେ ଜ୍ଞାନ ବାଣ୍ଟୁଛନ୍ତି, ପୁଣି ଆପଣ ଜାଣିନାହାନ୍ତି କୋଉ ବର୍ଣ୍ଣ ବ୍ୟବସ୍ଥାରେ ଆପଣ ଅଛନ୍ତି। ଧର୍ମ ଉପରେ ନାହିଁ ମୋ କହିବା। ଶୁଣନ୍ତୁ ଆପଣ କେବେ ବି କହୁନାହାନ୍ତି ଯେ କେବେ ବି ଆପଣ ହିନ୍ଦୁ କି? ଆପଣ ହିନ୍ଦୁ ତ? ନାଇଁ, ମୁଁ ମୁସଲମାନ। ଆପଣ ମୁସଲମାନ ତ? ହଁ, ଆପଣ ମୁସଲମାନ। ଏବେ ଖଣ୍ଡାୟତ କହୁଥିଲେ? ନାଇଁ, ଆପଣ ଜବରଦସ୍ତ ହିନ୍ଦୁ ଦଶଥର ମୁଁ କହୁଛି, ମୁଁ କୁଲଦୀପ ଚାନ୍ଦ କହିଛି, ଆପଣ ଫେସବୁକରେ ଦେଖିପାରୁନାହାନ୍ତି। ଆପଣ ହିନ୍ଦୁ କି?
ମୁଁ ପଚାରୁଛି ଫାର୍ଷ୍ଟ କ୍ୱେଶ୍ଚନ। ହିନ୍ଦୁ କିଏ 100% ଆପଣ 100% ହିନ୍ଦୁ, ଆପଣ 100% ହିନ୍ଦୁ, ଏତେ ଦ୍ୱିମତ ନାହିଁ। ତେଣୁ ହିନ୍ଦୁ ବ୍ୟବସ୍ଥାରେ ଗୋଟେ ଚତୁର୍ବର୍ଣ୍ଣ ବ୍ୟବସ୍ଥା ଅଛି, ବର୍ଣ୍ଣ ବ୍ୟବସ୍ଥା ଅଛି। ସେ ବର୍ଣ୍ଣରେ ଆପଣ କୋଉ ବର୍ଣ୍ଣ ଯାଉଛନ୍ତି? ଆମେ ଓବିସି ରେ ଯାଉଛୁ। ଓବିସି ମାନେ ବର୍ଣ୍ଣ କଣ? ଓବିସି ତ ସେଟା ସମ୍ବିଧାନିକ କାଟେଗୋରୀ ଯାଇଛି। ବର୍ଣ୍ଣ ଓବିସି ବର୍ଣ୍ଣ ନୁହଁ, ଓବିସି ହଉଛି ଗୋଟେ କାଟେଗୋରୀ। ବର୍ଣ୍ଣ ଓ କାଟେଗୋରୀ ଭିତରେ ଡିଫରେନ୍ସ ଅଛି। ଆପଣ କୋଉ ବର୍ଣ୍ଣରେ ଯାଉଛନ୍ତି? କୋଉ ବର୍ଣ୍ଣ ମୁଁ ତ ଜାଣିନି କୋଉ ବର୍ଣ୍ଣ। ଆପଣ ଫାର୍ଷ୍ଟ ଷ୍ଟଡି କରନ୍ତୁ ତାପରେ ଆସନ୍ତୁ। ହିନ୍ଦୁ ହିନ୍ଦୁ ଯେତେବେଳେ ନିଜକୁ କହୁଛନ୍ତି ହିନ୍ଦୁ ଧର୍ମର ବ୍ୟବସ୍ଥାକୁ ଜାଣନ୍ତୁ, ତାପରେ ଆସିବେ କଲ୍ କରିବେ କଥା ହେବେ। ଶୁଣନ୍ତୁ, ଏଠି ବିନା ତର୍କ କରାଯାଏ ସେତେବେଳେ ଯେତେବେଳେ ଆପଣ କୌଣସି ବିଷୟରେ ମାନେ ଜାଣିଥିବେ, ତର୍କ କରିବା ପାଇଁ ଏଠି ବସିନି। ଆପଣ ନିଜେ ହିନ୍ଦୁ କହୁଛନ୍ତି, ଆପଣ ବର୍ଣ୍ଣ ବ୍ୟବସ୍ଥା କୋଉ ବର୍ଣ୍ଣରେ ଆସୁଛନ୍ତି ଜାଣିନାହାନ୍ତି, ଆପଣଙ୍କ ସହିତ କଣ ଆମେ ତର୍କ କରିବୁ? ମୋ ସାଙ୍ଗରେ ଆପଣ ତର୍କ କରନ୍ତୁ। ଗୋଟେ ହେଲା ଆପଣ ହିନ୍ଦୁ ପ୍ରଥମ କଥା, ସେକେଣ୍ଡ କଥା ଆପଣ କୋଉ ବର୍ଣ୍ଣ, ତାପରେ ତୃତୀୟ କଥା ହଉଛି କୋଉ ଜାତି। ଆପଣ ଫାର୍ଷ୍ଟ ବର୍ଣ୍ଣ ଜାଣିନାହାନ୍ତି, ଆପଣ କଣ ଆସୁଛନ୍ତି ତର୍କ କରିବା ହିନ୍ଦୁ ରାଷ୍ଟ୍ର? ଠିକ ଅଛି, ମୁଁ ଆପଣଙ୍କ ସାଙ୍ଗେ ତର୍କ କରୁନି। ମୋର ଗୋଟେ କ୍ୱେଶ୍ଚିନ୍ ର ଆନ୍ସର ଦିଅନ୍ତୁ ଆପଣ। ତ ସେଇଥିରେ ସଂବିଧାନ ତ ସବୁ ସମାନ, ପୁଅ ଝିଅ ତ ସବୁ ସମାନ, କାହିଁ ମସ୍ଜିଦ କି ତ ଝିଅ ଯାଉନାହାନ୍ତି? ଆପଣ ତ ତା ବିରୁଦ୍ଧରେ କେବେ କହିନାହାନ୍ତି। ଆପଣ ଲେଖୁନାହାନ୍ତି ମସ୍ଜିଦ କାହିଁ ଯାଉନାହାନ୍ତି? ଆପଣ ତ ତା ବିରୁଦ୍ଧରେ କେବେ କହିନାହାନ୍ତି। ମୁଁ ଆପଣଙ୍କୁ କହୁଛି କି ଆପଣ କାହିଁକି ଆ ବିଷୟରେ ଲେଖୁନାହାନ୍ତି, ତା ବିଷୟରେ ଲେଖୁନାହାନ୍ତି, ମୁଁ ଆପଣଙ୍କୁ ପଚାରୁଛି। ମୁଁ କଣ ଲେଖିବି ସେଟା ମୋର ସଂବିଧାନ ଅଧିକାର। ଆପଣ ଲେଖୁନାହାନ୍ତି। ଏଇଠି ତ ହିନ୍ଦୁ ମାନଙ୍କର ସଂଖ୍ୟାଧିକ ଅଧିକା ଲୋକ ଅଛନ୍ତି ନା, ଆପଣ ଲେଖୁନାହାନ୍ତି। କାହିଁକି ମୁସଲମାନ ମାନେ ମସ୍ଜିଦରେ ମହିଳା ମାନଙ୍କୁ ପୁରୁନାହାନ୍ତି, ଆପଣ ଲେଖୁନାହାନ୍ତି। ଆପଣ ମତେ ଛୋଟ କରି ରଖିବେ, ମତେ ଅଛୁଆଁ କରିବେ ମୋ ସାଙ୍ଗରେ, ମୁଁ ମନ୍ଦିର ପଶିଲେ ମତେ ପିଟିବେ, ମୁଁ ନିଶ ରଖିଲେ ବାଡେଇ ଦେବେ, ମୁଁ ଘୋଡା ଚଢିଲେ ମତେ ବାଡେଇବେ, ମୁଁ ବର ହେଇକି ଗଲେ ମତେ ବାଡେଇବେ, ମନ୍ଦିର ବାଡେଇବେ। ମୁଁ କଣ ମୁସଲମାନ ବିରୋଧ କରିବି? ମତେ ଆପଣ ପିଟିବେ, ଆପଣଙ୍କ ଭଉଣୀ ସହିତ ମତେ ବାହାର କରିବେ, ମୋ ଜାତିରେ କଣ୍ଡରା ମୁଁ, ଆପଣ ଭଉଣୀ ସହିତ ମତେ ବାହାର କରିବେ? କାହିଁକି ଆମେ କରିବୁ? କାହିଁକି ସେଠି ଜାତି ଦେଖୁଛନ୍ତି? କାହିଁକି ଜାତି ଦେଖୁଛନ୍ତି ଆପଣ ସେଠି? ଯଦି ହିନ୍ଦୁ ଯଦି ସମସ୍ତେ ସମାନ, ଆପଣ ସେଠି ଜାତି କାହିଁ ଦେଖୁଛନ୍ତି? କାହିଁ ଦେଖୁଛନ୍ତି? ବ୍ରାହ୍ମଣ ବି ହିନ୍ଦୁ, କଣ୍ଡରା ବାଉରୀ ହାଡିପାଣ ବି ହିନ୍ଦୁ, ତାହେଲେ କଣ ଆପଣ ଭଉଣୀକୁ ମତେ ବାହାର କରିବେ? ନାଇଁ ସବୁ ଇଏରେ ମୁସଲମାନ ଦିଟା ଅଛନ୍ତି ନା ନାଇଁ? ମୁସଲମାନ ମତେ ବିରୋଧ କରୁନାହାନ୍ତି, ମୁଁ କାହିଁ ମୁସଲମାନଙ୍କୁ ବିରୋଧ କରିବି? ଆପଣ ଯଦି ମତେ ଛୋଟ ଜାତି କରି ରଖିଛନ୍ତି, ମୁସଲମାନ ମତେ ଛୋଟ ଜାତି କରି ରଖିନି, ମୁସଲମାନ ମତେ ଘୃଣା କରୁନି, ମୁସଲମାନ ମତେ ବାଡଉନି, ମନ୍ଦିର ପଶିଲେ ମୁସଲମାନ ମତେ ବାଡଉନି, କି ନିଶ ରଖିଲେ ମୁସଲମାନ ମତେ ବାଡଉନି, ଆପଣ ମତେ ବାଡଉଛନ୍ତି। ମୁଁ ଯେତେବେଳେ ଆପଣଙ୍କର ଜାତି ନାଁରେ ଯେତେବେଳେ ଯିବି, ମୋର ଅମକ ଜାତି, ମୁଁ ଯେତେବେଳେ ଯିବି ବାହାଘର ପ୍ରସ୍ତାବ ନେଇକି, ଆପଣ ପଚାରିବେ କୋଉ ଜାତି, କୋଉ ବର୍ଣ୍ଣ, କଣ ଗୋତ୍ର, ହିନ୍ଦୁ ସମାଜରେ ଦେଖନ୍ତୁ, ଏଇଟା ଏବେକାର ନୁହଁ ନା, ଏଇଟା ବହୁତ ପୁରୁଣା କାହିଁ ଜାବୁଡି ଧରି ଅଛନ୍ତି, ସେଟାକୁ କାହିଁ ଜାବୁଡି ଧରି ଅଛନ୍ତି? ମୁଁ କାହିଁକି ବହୁତ ବର୍ଷ ହେଲାଣି ଛୋଟ ହେଇକି ରହିବି? ମୁଁ କାହିଁ ଛୋଟ ହେଇକି ରହିବି? ମୁଁ କଣ ପାଇଁ ଦେଖନ୍ତୁ, ଆପଣ ଯାହା କହିଲେ ଠିକ କଥା, ନିଚ ହେଇକି ରହିବି? ଆରେ ଭାଇ ଆପଣ ଆଜି ମୁଁ ଗୋଟେ କଥା କହୁଛି, ଆପଣ ଆଜି ଯଦି କଲେକ୍ଟର ହେଇଯିବେ, ଆପଣଙ୍କୁ ସେଠି ଆଉ ଜାତି ଦେଖେଇବେନି। ରାମନାଥ କୋବିନ୍ଦ ଯେତେବେଳେ ମାନେ ଆସିଥିଲେ ପୁରୀ ମନ୍ଦିରକୁ, ତାଙ୍କ ସହ ଦୁର୍ବ୍ୟବହାର କରାହେଲା, ଏଟା ମୁଁ କହୁନି, ରାମନାଥ କୋବିନ୍ଦଙ୍କ ପ୍ରେସିଡେନ୍ସିଆଲ ଅଫିସ ରୁ ଏଟା ଲେଟର ହେଲା ଓଡିଶା ଗଭର୍ଣ୍ଣମେଣ୍ଟ କୁ। ଆପଣ କଣ ଜାତି କଥା କହୁଛନ୍ତି ମତେ? କେଆର ନାରାୟଣ ହଉଛନ୍ତି ଦେଶର ଯେ ପ୍ରଥମ ରାଷ୍ଟ୍ରପତି ସିଡ୍ୟୁଲ କାଷ୍ଟ ବର୍ଗର, ଯିଏ ଅଲରେଡି ଫରେନ ଆଫେୟାର୍ସ ବିଭାଗରେ ରହିସାରିଥିଲେ, ଅଲରେଡି 4 ଥର ମାନେ ମେମ୍ବର ଅଫ ପାର୍ଲାମେଣ୍ଟରେ ରହିସାରିଥିଲେ, ମିନିଷ୍ଟର ରହିସାରିଥିଲେ, ସିଏ ବା ତାଙ୍କ ଚେୟାରକୁ ଫିଙ୍ଗି ଦିଆଗଲା। ତାଙ୍କ ଯେତେବେଳେ କଲେକ୍ଟର ଯଦି ହେଲେ ଜାତି ସରିଯାଆନ୍ତା, ତାହେଲେ ଜିତନ ମାଝୀ ବିହାର ମୁଖ୍ୟମନ୍ତ୍ରୀ ଥିଲାବେଳେ ମନ୍ଦିର ପଶିଲା ପରେ ତାକୁ ଅପବିତ୍ର ହେଇଛି ବୋଲି ଯଜ୍ଞ କରାଇନଥିଲା। ଆପଣ ବୋଧେ ଖବର କାଗଜ ନ୍ୟୁଜ ପଢନ୍ତି ନାହିଁ। ନାଇଁ ମୁଁ ଜାଣିଛି। ଆପଣ ଏବେ ଜଗନ୍ନାଥ ମନ୍ଦିରକୁ ଗଲେ କେତେ ଲୋକ ବିରୋଧ କରୁଛନ୍ତି? ଜଗନ୍ନାଥ ମନ୍ଦିର ଆପଣ ଯେତେବେଳେ କହିବେ ମୁଁ ଅମକ ଜାତିର ଆସୁଛି, ଆପଣଙ୍କ ସହିତ ବିରୋଧ ହବ କି ନା ଆପଣ ଦେଖନ୍ତୁ। ମୁଁ କହୁଛି ରାମନାଥ କୋବିନ୍ଦ ଜମା ନୁହଁ ଆଜ୍ଞା, ଜମା ନୁହଁ। ଜଗନ୍ନାଥ ମନ୍ଦିରକୁ ଗଲେ ଆପଣଙ୍କ କଥା କଣ ଦେଶ ଚାଲିଛି? ଆପଣ କହିଦେଲେ ହେଇଯିବ? ଦେଶ ସମ୍ବିଧାନରେ ଚାଲିଛି, ଆପଣଙ୍କ କଥାରେ କଣ ଦେଶ ଚାଲିଛି କି? ଆପଣ କହିଦେବେ ନାହିଁ। ମୁଁ ବା ଏଇ ନେବା ସାଙ୍ଗେ ସାଙ୍ଗେ କହିଲେ ଆପଣ ଭଉଣୀକୁ ମୋ ସହିତ ବାହାର କରିବେ, ଆପଣ ମନା କରିଦେଲେ ନାହିଁ। ଏଇଟା ତ ବହୁତ ପୂର୍ବ ଚାଲିଛି। ଏଇନେ କଥା କହୁଛି, ଆପଣଙ୍କର ଭଉଣୀ ଯଦି ନାହାନ୍ତି, ଆପଣଙ୍କ ରିଲେଟିଭ କୋଉ ଝିଅ ସହିତ ଆମ ସମାଜର ଗୋଟେ ଝିଅ ପୁଅ ସହିତ ଆପଣ ଠିକଣା ଦିଅନ୍ତୁ, ଆମେ ବାହାଘର ପ୍ରସ୍ତାବ ନେଇ ପହଞ୍ଚିବୁ। ଆପଣ କେବଳ ଆପଣଙ୍କ ସମାଜ ନାହିଁ, ଆପଣ ଯୋଉ କହିଲେ କଣ୍ଡରା ସମାଜ ନାହିଁ, ଆମେ ବ୍ରାହ୍ମଣ ସାଙ୍ଗରେ ବି ବାହାଘର କରୁନୁ। ଆମେ ଆମ ନିଜ ଜାତି ଦେଖୁଛୁ, ଆମେ ବ୍ରାହ୍ମଣ ସାଙ୍ଗରେ ବି ବାହାଘର କରୁନୁ। ବ୍ରାହ୍ମଣ ସହିତ
ମ୍ୟାରେଜ କରି ଆପଣ ଦୟା କରୁନାହାନ୍ତି ତାମାନେ ଏଇଠି ଆପଣଙ୍କ ମାନସିକତା ହେଇଗଲା ବ୍ରାହ୍ମଣ ଉଚ୍ଚ ତା ସହିତ ଉଚ୍ଚ ସହିତ କରୁନା ନିଚ ସହିତ କେମିତି କରିବ ପୂର୍ବ ପୁରୁଷ କଥା ଛାଡ଼ନ୍ତୁ ନା ପୂର୍ବ ପୁରୁଷ ଆପଣଙ୍କ ମୋବାଇଲ ଧରୁଥିଲେ ଆପଣ କାହିଁ ଧରୁଛନ୍ତି ମୋବାଇଲ ସେଗୁଡା କୁହନ୍ତୁ ମଟର ସାଇକେଲ ଚଢୁଥିଲେ ଆପଣଙ୍କ ପୂର୍ବ ମଟର ସାଇକେଲ ଚଢୁଥିଲେ କଥା ଅନୁସାରେ ଆପଣଙ୍କ କଥା ଅନୁସାରେ ଆମକୁ ଯାହା ବି ପୂର୍ବ ପୁରୁଷ ଶିଖେଇଛନ୍ତି ତାକୁ ଆମେ ସବୁ ଭୁଲିଯିବା। ପୂର୍ବ ପୁରୁଷ ତ ଆପଣଙ୍କୁ କହିନାହାନ୍ତି ମୋବାଇଲ ଚଲେଇବା ପାଇଁ ଆପଣ କାହିଁ ମୋବାଇଲରେ ମୋ ସହିତ କଥା ହଉଛନ୍ତି ଆପଣ ମୋବାଇଲ କଥା ହେଇନଥାନ୍ତେ ଚିଠିରେ କଥା ହେଇଥାନ୍ତେ ଆପଣ ମୋବାଇଲ କେମିତି ବ୍ୟବହାର କରୁଛନ୍ତି ପୂର୍ବ ପୁରୁଷ ତ କହିନାହାନ୍ତି ଆପଣ ପୂର୍ବ ପୁରୁଷ କହିନାହାନ୍ତି ଫ୍ଲାଇଟ ରେ ଚଢିବା ପାଇଁ ଆପଣ କାହିଁ ସେଗୁଡା ବ୍ୟବହାର କରୁଛନ୍ତି କାହିଁ ବ୍ୟବହାର କରୁଛନ୍ତି ଆପଣ ପୂର୍ବ ପୁରୁଷ ତ ଯାଉନଥିଲେ ମେଡିକାଲକୁ ଯାଉନଥିଲେ ଅପରେସନ କରିବା ପାଇଁ ଆପଣ ମାନେ କାହିଁ ମେଡିକାଲ ଯାଉଛନ୍ତି କାହିଁ ମେଡିକାଲ ବ୍ୟବହାର କରୁଛନ୍ତି ଆପଣ ଯେପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡ ରେ ରହିବ ଯେ ଆମେ ଛୋଟ ବେଲିକି ସେମିତି ଛୋଟ ଆପଣ ରହିବେ ବୁଝିପାରିଲେ। ଶୁଣନ୍ତୁ ଜାତିବାଦୀ ଆପଣ ଜାତିକୁ ଜାବୁଡି ଧରିବେ ମୁଁ ଯେତେବେଳେ କହିଲି ବିବାହ କଥା ଆପଣ କହିଲେ ନାଇଁ ନା ହେଇପାରିବନି ଜାତିଟା ଆପଣ ଧରୁଛନ୍ତି ନା ଆମେ ଥୋଡି ନା ଧରୁଛୁ ଜାତିଟାକୁ ଆମେ ଭେଦଭାବର ଶିକାର ହଉଛୁ ବୋଲି ଆମେ ଆବାଜ ଉଠଉଛୁ ଆପଣ କହିବେ କାହିଁକି ନା ମୁସଲମାନ ବିରୁଦ୍ଧରେ କହୁନାହାନ୍ତି ଭାଇ ମୁସଲମାନ ମୋ ସହିତ ଭେଦଭାବ କରୁନି ମୁଁ କାହିଁ ମୁସଲମାନ ବିରୁଦ୍ଧରେ କହିବି ଆପଣଙ୍କ ସହିତ ମୁସଲମାନ କଣ କ୍ଷତି କରୁଛି ଆପଣ ଲେଖନ୍ତୁ ମୁସଲମାନ ମୋର କିଛି କ୍ଷତି କରୁନି ଆପଣ ମାନେ କ୍ଷତି କରୁଛନ୍ତି ମୋର ଯେହେତୁ ନିଚ ଜାତି ଛୋଟ ଜାତି କହି ଘୃଣା କରୁଛନ୍ତି ମାରପିଟ କରୁଛନ୍ତି ଆମ ସହିତ ଆମେ ବହୁତ ଚେଞ୍ଜ ହେଇଛି ଆଜ୍ଞା ଆପଣ ଯୋଉ ସେ ବହୁତ ଚେଞ୍ଜ ହେଇଛି ଆପଣଙ୍କ କହିବା ଅନୁସାରେ ବାହାଘର କଥା ନୁହଁ ଆପଣ ଖାଲି ମେଟର ଧରୁଛନ୍ତି ନାଇଁ କଣ ପାଇଁ ବାହାଘର ହେଇପାରିବନି ଯେତେ ମୁଁ ଆପଣଙ୍କ ଟପିକ ଦେଖିଲି ଆପଣ ଖାଲି ସେଇ ଲାଷ୍ଟକୁ ଆସିବେ ଯେ ଆମକୁ ବାହାଘର କରନ୍ତୁ ଆହୁରି ଅଧିକ କହିବି ତମେ ମାନେ ଆମ ମାନଙ୍କ ସହିତ ଭେଦଭାବ କରିବ ଜାତି ନାଁରେ କିଛି ନାହିଁ ଆପଣ କେବଳ ତେଣୁ ତମେ ବାହାର କର ନା ଆମ ସମାଜରେ କାହା ସହିତ ବାହାର କର ନା ତମେ ଯଦି କହିବ ଠିକ ଅଛି ଯୋଗ୍ୟତା ନାହିଁ ତମେ କୋଉ ଅଫସର ଦରକାର କହୁନ ଯୋଉ ଅଫସର କହିବ ସେଇ ଅଫସରକୁ ଆମେ ଥୋଇଦେବୁ ଆପଣଙ୍କ ଘରେ ଯୋଉ ଅଫସର କହିବେ ଆମେ ସେଇ ବର୍ଗର ଅଫସର ନେଇକି ଆପଣଙ୍କ ଘରକୁ ଯିବୁ ଆପଣ ମୋ କହିବା କଥା ଶୁଣନ୍ତୁ ଆପଣଙ୍କର ଲାଷ୍ଟ ଟପିକ ଏଇଆ ଯେ କେବଳ ଆମକୁ ବାହାଘର କରନ୍ତୁ ବାହାଘର କଲେ ସେଇ ବାହାଘର ଗୋଟେ ପାର୍ଟ ଗୋଟେ କିନ୍ତୁ ଜାତିବାଦୀ ମାନସିକତା ଆପଣ ମାଇଣ୍ଡ ରେ ଭରି ହେଇକି ଅଛି କିଛି ନାହିଁ ମାଇଣ୍ଡ ରେ ଆଜ୍ଞା ଛୁଆ ସେ ଆପଣ ଯୋଉ କହିଲେ ଆମକୁ ଛୁଇଁଲେ ଅଛୁଆ କୋଉଠି ଆମେ ମତେ ଦେଖିଲେ ଛୁଆଇଲେ ଅଛୁଆ ନାଇଁ ଆମର ମୋର ତ ବହୁତ ସାଙ୍ଗ ଆପଣ ଆଡ୍ରେସ ଦିଅନ୍ତୁ ଆମ ଟିମ୍ ଆମେ ଆମ ଯୋଉ ଟିମ୍ ଅଛି ଆମେ ଯୋଉମାନେ ଲିଡିଂ ନଉଛୁ ସୋସାଇଟିରେ ଆମେ ଆପଣଙ୍କ ଗାଁରେ ପହଞ୍ଚିବୁ ଆପଣଙ୍କ ଗାଁରେ ଯୋଉ ଏସି ଲୋକ ଥିବେ ତାଙ୍କର ଷ୍ଟେଟମେଣ୍ଟ ନବୁ ସେ ଏସି ଲୋକଙ୍କୁ ଆଣିକି ଆପଣ ଘରେ ଭର୍ତ୍ତି କରେଇବୁ ଛୁଆ ନାହିଁ ଶୁଣନ୍ତୁ ପ୍ରାକ୍ଟିକାଲି ଭର୍ବାଲି ବହୁତ କଥା ଶୁଣିଛି ସେଇଟା ମତେ କୁହନ୍ତୁନି ଆପଣଙ୍କ ଆଡ୍ରେସ ଟା ମତେ ପଠାନ୍ତୁ ଏଇଟା ମୋ ଫୋନ ନମ୍ବର ମତେ ଟେକ୍ସଟ ମେସେଜ କରନ୍ତୁ ଆପଣଙ୍କ ଆଡ୍ରେସ ଦିଅନ୍ତୁ କୋଉ ଦିନକୁ ଟାଇମ ଫିକ୍ସ କରନ୍ତୁ ଆମେ ଯିବୁ ଆପଣଙ୍କ ଗାଁରେ ଯୋଉ ଏସି ଲୋକ ଅଛନ୍ତି ତାକୁ ନେଇକି ଆପଣଙ୍କ ଘରେ ରୋଷେଇ ଘରେ ସେମାନେ ରୋଷେଇ କରିବେ ଏବଂ ଆପଣ ମାନେ ଦେଖନ୍ତୁ ଆପଣଙ୍କର କେବଳ ଦେଖନ୍ତୁ ରୋଷେଇ ଘର ଭିତରେ ପଶିବା ଏଇନେ ଆସିଗଲେ ଘରକୁ ପଶିବା ଆପଣ ଆସନ୍ତୁ ନା ଆପଣଙ୍କ ଗାଁ ବାହାର ଲୋକ କଥାଟା ଟିକେ ଶୁଣନ୍ତୁ ଗାଁ ଲୋକ ଆପଣଙ୍କ ଗାଁର ଏସି ଲୋକମାନେ ଯିବେ ଆପଣଙ୍କ ଘର ରୋଷେଇ ଘରେ ରୋଷେଇ କରିବେ ଏବଂ ସେଇ ରୋଷେଇକୁ ଆପଣ ମାନେ ଖାଇବେ ନାଇଁ ମୋ କହିବା କଥା ଆପଣ ଟିକେ ଶୁଣିବେ କି ଆପଣଙ୍କ ମାନେ ଯେକୌଣସି ଘରେ ଯାହା ଘରେ ପଶିବା ପୂର୍ବରୁ କିଛି ପରମିଶନ ନିଅନ୍ତି ମୁଁ କହିଲି ମୁଁ କହିଲି ଆପଣ ଆଡ୍ରେସ ଦେବେ ଆପଣଙ୍କର ଆଦେଶ ଅନୁସାରେ ଆପଣଙ୍କ ଇଚ୍ଛା ଅନୁସାରେ ଆମେ ଯିବୁ ଆମେ କେତେବେଳେ କହିଲୁ ଜବରଦସ୍ତି ପଶିଯିବୁ ଆମେ ବା ଆଡ୍ରେସ ଆପଣ ମାଗୁଛୁ ଆପଣ ଆମକୁ ଆଡ୍ରେସ ଦେବେ ଏଇ କଥା ଖାଲି କହିବେ ଆଉ ବାହାଘର କରନ୍ତୁ ଇଏ କରନ୍ତୁ ଆଉ କିଛି ନାହିଁ ଜାତିବାଦୀ ମାନସିକତା ଆପଣ ରଖିବେ ଜାବୁଡି ଧରିକି ଆମେ ତ ପ୍ରମାଣ କରିବା ପାଇଁ ଆପଣ କହିବେ ଜାତି ନାହିଁ ଆମେ ତ ପ୍ରମାଣ କରିବା ପାଇଁ ଚାହିଁବୁ କହିବେ ଏଇ କଥା କହିବେ ଆଉ କୋଉ କଥା କହିବୁ କହୁନାହାନ୍ତି ଫାଷ୍ଟ ମ୍ୟାରେଜ କୁ ମନା କଲେ ଘରେ ପଶିକି ରୋଷେଇ କରିବା ପାଇଁ ବି ମନା କରିଦେଲେ ଆଉ କଣ କହୁନାହାନ୍ତି ଆଉ କୋଉ ଦିଗରେ ଘରେ ପଶି ରୋଷେଇ କରିବାକୁ ମୁଁ ମନା କରିନି ଏବେ ଆପଣ ବିରୋଧ କରୁଛନ୍ତି ଆପଣ ପାଇଁ ଏଇ କଥା ଲାଷ୍ଟ ଏଣ୍ଡ କଥା ଏଇଆ ହିଁ କଣ ଜାତି କଥାଟା ଆପଣ ଜାବୁଡି ଦେବେ ଆଉ ଜାତି ତକ ଆମେ କଣ ନାହିଁ ଜାତି ନାହିଁ ଆମେ ଆପଣଙ୍କ କଥାରେ ମୁଁ ଗ୍ରହଣ କରିନେବି ନା କଣ ସମର୍ଥନ କରିଦେବି ନାଇଁ ଆପଣ ଯେ ହିନ୍ଦୁ ରାଷ୍ଟ୍ର ଯେ ଡିମାଣ୍ଡ କରୁଛି ସିଏ କଣ କହିବ ଆମକୁ ଜାତିବାଦୀ କଥା
ତା ବୋଲି ଆମେ ଗୋଟେ ସ୍ତର ରଖିଛେ ଯେ ବ୍ରାହ୍ମଣ ମନ୍ଦିର ପୂଜା ପାଠ କରିବେ ମନ୍ଦିର ଆମେ କହିବା ନାଇଁ ଆମେ ପୂଜା ପାଠ କରିବୁ। କଣ ବ୍ରାହ୍ମଣ କାହିଁକି ମନ୍ଦିର ପୂଜା ପାଠ କରିବ ଆଉ କିଏ କାହିଁକି କରିପାରିବେନି କଣ ପାଇଁ କଣ କୋଉ କାରଣ ପାଇଁ ବ୍ରାହ୍ମଣ ଛଡା ଆଉ କିଏ କରିପାରିବେନି କୁହନ୍ତୁ। ସେଇ ତ ଆପଣ ଅବିକା କହିବେ କଣ ପାଇଁକି ଆମେ ବିନା କାରଣ ଆପଣ କଣ ମୋବାଇଲ ଟାକୁ ବିନା କାରଣ କିଣିଛନ୍ତି କି ଆପଣ ମୋବାଇଲ ଟାକୁ ବ୍ୟବହାର କରିବେ କଥା ହେବେ କି ଇଣ୍ଟରନେଟ ବ୍ୟବହାର କରିବା ପାଇଁ ମୋବାଇଲ କିଣିଛନ୍ତି ନା ତାର ଗୋଟେ କାରଣ ଅଛି ନା ନାଇଁ। ଆପଣ ଯଦି ବ୍ରାହ୍ମଣ କେବଳ ମନ୍ଦିର ପୂଜା କରିବ ତା କାରଣଟା କଣ କେବଳ ବ୍ରାହ୍ମଣ ହିଁ ପୂଜା କରିବ। ଆରେ ଶୁଣନ୍ତୁ ଆଜ୍ଞା ପୂର୍ବ ପୁରୁଷ ପୂର୍ବ ପୁରୁଷ ଜାତିବାଦ ତ ଥିଲା ଆପଣ ତାହେଲେ ଧରିବେ ପୂର୍ବ ପୁରୁଷ ଥିଲା ବୋଲି ଆମେ ତ କେବେ ଆଜ୍ଞା ଡିମାଣ୍ଡ କରୁନୁ ଯେ ଆମେ ଯିବୁ ମନ୍ଦିର ପୂଜା କରିବୁ ଆମେ ଯାଉନୁ ଆମେ ତ କେବେ ଡିମାଣ୍ଡ କରୁନୁ। ପୂର୍ବ ପୁରୁଷର ସତୀଦାହ ପ୍ରଥା ଥିଲା ଆପଣ ସତୀଦାହ ପ୍ରଥା ମାନିବେ ପୂର୍ବ ପୁରୁଷର ତ ବାଲ୍ୟ ବିବାହ ଥିଲା ଆପଣ ବାଲ୍ୟ ବିବାହ ମାନିବେ କହୁନାହାନ୍ତି। ନାଇଁ ଆମେ ତ କେବେ ଡିମାଣ୍ଡ କରୁନୁ ଯେ ଆମେ ଯିବୁ ମନ୍ଦିରକୁ କେବଳ ଆପଣ ହିଁ ଡିମାଣ୍ଡ କରିବେ ନାଇଁ ଆମକୁ ବାହାଘର କରନ୍ତୁ ଇଏ କରନ୍ତୁ ଆଉ ଡିମାଣ୍ଡ କରିବୁ ଯେହେତୁ ଆମେ ତ ଭେଦଭାବ କରୁଛନ୍ତି ଡିମାଣ୍ଡ କରିବୁ କାରଣ ଆପଣ ଭେଦଭାବ କରୁଛନ୍ତି ଆମ ସହିତ ଆପଣ ଯଦି ଭେଦଭାବ ଛାଡି ଦଉନାହାନ୍ତି ଆମର ଡିମାଣ୍ଡ କରିବା ଆବଶ୍ୟକତା ନାହିଁ। ଆପଣଙ୍କ ସକାଳୁ ପେପର ପଢିଲେ ମାଟ୍ରିମୋନିଆଲ କଲମରେ ଲେଖା ହେଇଥିବ ବ୍ରାହ୍ମଣ ଝିଅ ପାଇଁ କେବଳ ବ୍ରାହ୍ମଣ ପୁଅ ଦରକାର ଆଉ ସ୍ତ୍ରୀ ଲେଖା ହେଇଛି SC ST ଲୋକମାନଙ୍କୁ ଆଲାଉ ନାହିଁ ଏଇଟା କଣ ପାଇଁ। ଏଥିରେ ଦେଖନ୍ତୁ ଆପଣ ଯାହା କହୁଛନ୍ତି ଠିକ କିନ୍ତୁ ଏଥିରେ କଣ ହଉଛି ନା କିନ୍ତୁ ଆମେ ଗ୍ରହଣ କରିପାରିବୁନି ଏହା ତ ନାଇଁ ଏଥିରେ କଣ ହଉଛି ନା ଆମର କେତେଟା ସାଙ୍ଗଙ୍କ ଭିତରେ ବି ମାନେ ମନମନ୍ତ୍ର ଅଛି ଆପଣଙ୍କର ଏଇ ଭିଡିଓ ହେରିକା ଦେଖି ସିଏ ଭାବୁଛନ୍ତି ଯେ ନାଇଁ ଆକ୍ଚୁଆଲି ଆମେ ସତରେ ଏମିତି ଭାବନା ଟା ବହୁତ ଖରାପ। ଭାଇ ହଜାର ହଜାର ବର୍ଷ ଧରି ଆପଣ ମାନେ ପୂର୍ବ ପୁରୁଷ ଆଳରେ ତାକୁ ଜାତିବାଦକୁ ଜାବୁଡି ବସି ଧରିବେ ଆମକୁ ଘୃଣା କରି ପକେଇବେ ଆଉ ସେଇଟା ଠିକ ଆମେ ସେଇ ଘୃଣାକୁ ବିରୋଧ କଲେ ଆମେ ବହୁତ ଖରାପ ହେଇଗଲୁ ବା କି ବିଚାରଧାରାରେ ବଢିଆ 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 ସେଇଟା ହବା ଦରକାର ଆପଣ ଭଳିଆ ବିଚାରଧାରା ରହିଲେ ଦେଶ ପ୍ରଗତି କରିବ। ଆମ ସହିତ ଭେଦଭାବ କରିବେ ସେଇଟା ଠିକ ଆମେ ବିରୋଧ କଲେ ସେଇଟା ଖରାପ ତୁ ଛୋଟ ଜାତିଟା ତୁ ଛୋଟ ହେଇକି ଜୀବନ ସାରା ରହ ଏଇ ଜିନିଷଟାକୁ ଆମେ ଗ୍ରହଣ କରିବୁ ଏଇଟା ଠିକ ଆଉ ଯୋଉଦିନ ଆମେ ପ୍ରତିବାଦ କଲେ ଖରାପ ଲୋକଟା ବା ଗୋଟେ ବୋହୂ ଶାଶୁ ଠାରୁ ଟର୍ଚର ସହିକି ରହୁଥିବ ଠିକ ଅଛି କେତେ ବଢିଆ ବୋହୂଟା ତା ଶାଶୁକୁ ତୁ ପଦେ କହୁନାହିଁ ଯୋଉଦିନ ସେ ଶାଶୁକୁ ପ୍ରତିବାଦ କରି ଆରାମ କରି ମୋ ସହିତ କାଇଁ ଅନ୍ୟାୟ ଅତ୍ୟାଚାର କରୁଛ ସେ ତ ବହୁ ଖରାପ ହେଲା ଦେଖ କୋଉଳିଆ ଝିଅଟା ଶାଶୁକୁ ଉତ୍ତର ଦଉଛି ଏଇ ହଉଛି ଆଜିର ଦିନର ସିଚୁଏସନଟା ହଉଛି ସେଇଆ ଯେ ଆପଣ ମାନେ ଅତ୍ୟାଚାର କରିବେ ଜାତି ନାଁରେ ସେଇଟା ଠିକ ଆମେ ସହିବୁ ଠିକ ଆଉ ଯୋଉଦିନ ପ୍ରତିବାଦ ସ୍ୱର ଉଠେଇଲୁ ସାର୍ ଦେଶକୁ ଅମକ କରିଦେଲେ ସମକ କରିଦେଲେ ଭାଗ କରିଦେଲେ ମୁସଲମାନ ବିରୁଦ୍ଧରେ କହୁନାହାନ୍ତି ଆମ ବିରୁଦ୍ଧରେ କହୁଛନ୍ତି ଆରେ ଭାଇ ଅତ୍ୟାଚାର ତମେ କରିବ ଆମେ ବିରୋଧ କରିବୁ ଆଉ ମୁସଲମାନ ମାନେ ବଢିଆ ବିଚାରଧାରା ଆଉ ଆପଣଙ୍କର ଏତେ ତର୍କ ନାହିଁ ଯଦି ଆପଣ ଜାତିବାଦ ନାହିଁ ପ୍ରମାଣ କରିବାକୁ ଚାହୁଁଛନ୍ତି ଆପଣ ଘର ଆଡ୍ରେସ ଟା ପଠେଇଦେବେ ଆମେ ପହଞ୍ଚିଯିବୁ କିଛି ଅସୁବିଧା ନାହିଁ ଆପଣ ଘର ଆଡ୍ରେସ ଆପଣଙ୍କ ଗାଁରେ ଜାତିବାଦ ଅଛି କି ନାହିଁ ଆପଣଙ୍କ ଗାଁରେ SC ମାନଙ୍କ ଉପରେ ଅତ୍ୟାଚାର ହଉଛି ନା ନାହିଁ SC ମାନଙ୍କ ଉପରେ କଣ କରିବା କହିଲେ ଯେ ତମେ ବାହାଘର କର ଆଙ୍କ ସାଙ୍ଗରେ ରୋଷେଇ କରିବୁ ଆଉ କିଛି ପାଇବେନି ଏଇ ଦିଟା ବାହାଘର କରିବା ପାଇଁ କେତେ ପ୍ରତିଶତ ଆପଣ ମାନେ ଜାତି ନ ଦେଖି ବିବାହ କରିଛନ୍ତି ସେଇଟା ପ୍ରମାଣ କରିବୁ ଜାତିବାଦ ନାହିଁ ତ ଆପଣ କହୁଛନ୍ତି ଏତିକି ଖାଲି ପ୍ରମାଣ ଏତିକିଟା କରିବେ ଯେ ବାହାଘର କରନ୍ତୁ ତମ ରୋଷେଇ ଘରେ ରୋଷେଇ କରିବୁ ବାହାଘର କଲେ ଅସୁବିଧା କଣ ସେଇ ତ ପ୍ରମାଣ ସେତିକି କରିବା ସେତିକି ଜାତିବାଦୀ ମାନସିକତା ଆପଣ ମାନଙ୍କର ସେଇ ଜାତିବାଦୀ ମାନସିକତା ଅଛି ବୋଲି ତ ଆପଣ ନିଜ ଜାତି ଭିତରେ ଜାବୁଡି ହେଇକି ଅଛନ୍ତି ବାହାରି ପାଉନାହାନ୍ତି ଜାତିରୁ ଖାଲି ଆମରି ନାହିଁ ଆଜ୍ଞା ସମସ୍ତେ ନିଜ ନିଜ ଜାତିରେ ଜାବୁଡି କିଏ ସେଇ ତ ହିନ୍ଦୁ ବ୍ୟବସ୍ଥାରେ ଯୋଉ ଜାତିବାଦ ସୃଷ୍ଟି ଯିଏ କରିଛି ସେ ଜାତିବାଦୀ ମାନସିକତା ରହିବା ପାଇଁ ବାଧ୍ୟ କରିଛି ପୂର୍ବ ପୁରୁଷ ଆଳରେ ଆମ ପୂର୍ବପୁରୁଷ ମାନି ଆସୁଥିଲା ଆମେ କଣ ସେଟା ଗ୍ରହଣ କରିବୁ ପୂର୍ବପୁରୁଷ ବାଲା ତ କହିନାହାନ୍ତି ଆପଣଙ୍କୁ ନା ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ତେଣୁ ଆପଣ ଛାଡି ଦିଅନ୍ତୁ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଯଦି ପୂର୍ବପୁରୁଷ କଥାକୁ ଏତେ ମାନନ୍ତି ତାହେଲେ ଆପଣଙ୍କ ଘରେ କିଏ ସ୍ୱାମୀ ମରିଗଲେ ଯାହାର ସେ ସ୍ତ୍ରୀକୁ ନିଆଁକୁ ଢେଳି ଦିଅନ୍ତୁ ସତୀଦାହ ପ୍ରଥା କରନ୍ତୁ ତାହେଲେ ଆଉ କରନ୍ତୁ ସେଟା ଛୋଟ ଛୁଆ କାହିଁକି 18 ବର୍ଷ ପରେ ବାହାର କରିବେ ତାକୁ 12-13 ବର୍ଷରୁ ବାହାର କରିଦିଅନ୍ତୁ ବାଲ୍ୟ ବିବାହକୁ ମାନନ୍ତୁ ଆଉ ପୂର୍ବପୁରୁଷରୁ ଥିଲା ସେଇଟା କୋଉଟା ପୂର୍ବପୁରୁଷ ନଥିଲା କି ପୂର୍ବପୁରୁଷ ଥିଲା ଚିକେନ ପକ୍ସ ହେଲେ ତାକୁ ଠାକୁର ଲାଗିଛି କହିକି ଗୁଣି ଗାଡ଼ି ପାଖକୁ କରୁଥିଲେ ଆପଣ ମେଡିକାଲ କାହିଁକି ନେଇଯିବେ ମେଡିକାଲ ନବା ଦରକାର ସାପ କାମୁଡିଲେ ଆପଣ ମନ୍ଦିର ନେଇଯିବେ କାହିଁକି ମେଡିକାଲ ନେଇକି ଯିବେ ପୂର୍ବପୁରୁଷ ମାନୁଥିଲେ ଏଇଟା ମାନନ୍ତୁ ଫାଷ୍ଟ ପୂର୍ବପୁରୁଷ କଥା ଯଦି ଏତେ ମାନିକି ଧରୁଛନ୍ତି ସେଗୁଡା ସବୁ ମାନନ୍ତୁ। ଠିକ ଅଛି ଆପଣଙ୍କ କହିବା ଅନୁସାରେ ବି ଠିକ ଅଛି ପ୍ରମାଣ ଦବାର ଅଛି ମୋ ନମ୍ବର ଅଛି ଆପଣ ଆଡ୍ରେସ ଦେବେ ପହଞ୍ଚିବ ଓକେ ଥ୍ୟାଙ୍କ ୟୁ।
ହ୍ୟାଲୋ। ହ୍ୟାଲୋ।